ଯୋଶୀପୁର ମନରେଗା ଘୋଟାଲାରେ ଦୁଇ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଗିରଫ। 25 ଅଭିଯୁକ୍ତଙ୍କ ନାଁରେ ହୋଇଥିଲା ମାମଲା। ଅନ୍ୟ 23 ଅଭିଯୁକ୍ତ ଏବେ ବି ଫେରାର। ଭେଣ୍ଡର, ସରପଞ୍ଚ ଆଉ ସରକାରୀ ବାବୁ ମିଳିମିଶି ଲୁଟିଛନ୍ତି ରାଜ୍ୟ ରାଜକୋଷକୁ। ଅନ୍ୟମାନଙ୍କ ଉପରେ କେବେ ହେବ ଆକ୍ସନ? ସିମିଳିପାଳ ବନାଞ୍ଚଳର ଗୁଡ଼ଗୁଡ଼ିଆ ବରହିପାଣି ଧଳାବଣି ପଞ୍ଚାୟତ ଆଦିବାସୀଙ୍କ ବିକାଶ ପାଇଁ ଆସିଥିବା ଅର୍ଥକୁ ଠିକାଦାର, ସରପଞ୍ଚ ଓ ସରକାରୀ ବାବୁ ମିଳିମିଶି ଲୁଟିଲେ। ଅଧା କାମ ହୋଇଛି ହେଲେ ପୁରା ବିଲ୍ ପାସ୍ ହୋଇଯାଇଛି ଭେଣ୍ଡରଙ୍କ ନାଁରେ। କେଉଁଠି ବିଲକୁଲ କାମ ହୋଇନାହିଁ କିନ୍ତୁ ବିଲ୍ ହୋଇଯାଇଛି। ସରକାରୀ ବାବୁ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ 3,21,00,000 ଟଙ୍କାର ମହା ଘୋଟାଲା ସାମ୍ନାକୁ ଆସିଥିଲା। ଏହି ଘଟଣାରେ ଦୁଇ ଗିରଫ ନିର୍ବାହୀ ଅଧିକାରୀ ହେଲେ ବେଣୁଧର ନାୟକ ଏବଂ ସନ୍ତୋଷ କୁମାର ଦାସ। ଆମର ଏନ୍ଆର୍ଜିଏସ୍ରେ ଯେଉଁ 6 ପଞ୍ଚାୟତ ଦୁର୍ନୀତିଗ୍ରସ୍ତ ହୋଇଥିଲା, ଗଣମାଧ୍ୟମରେ ପ୍ରକାଶ ପାଇଥିଲେ ମଧ୍ୟ 5 ପଞ୍ଚାୟତକୁ ତଦନ୍ତ ପରିସରଭୁକ୍ତ କରାଗଲା। ତନ୍ମଧ୍ୟରୁ 41 ଗ୍ରାମ ପଞ୍ଚାୟତକୁ ତଦନ୍ତ ପରିସରଭୁକ୍ତକୁ ଅଣାଗଲା ନାହିଁ। ତେଣୁ ଗଣମାଧ୍ୟମରେ ମୁଁ ଦାବି କରାଯାଉଛି ଗଣମାଧ୍ୟମ ଭାଇମାନଙ୍କୁ ଯେ 41 ପଞ୍ଚାୟତରେ ଯେଉଁ ଏନ୍ଆର୍ଜିଏସ୍ର ଦୁର୍ନୀତି ହୋଇଛି ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ଉପରେ ଅତ୍ୟାଚାର କରିବା, ଭକୁଆ ବନେଇକି ପେମେଣ୍ଟ ନେବାଟା ଏଟା ଗୋଟେ ଦୁର୍ଭାଗ୍ୟଜନକ। ମୋ ନିର୍ବାଚନ ମଣ୍ଡଳୀରେ ଯଦି ହେଇଛି କିଛି, କେମିତି ହେଲା ସେଟା ବିଧିବଦ୍ଧ ଭାବରେ ଭିଜିଲାନ୍ସ ତଦନ୍ତ ହେବ। ମନରେଗା ଘୋଟାଳାର ଅଭିଯୋଗ ଆସିବା ପରେ ଗତ ଡିସେମ୍ବର ଓ ଜାନୁଆରୀ ମାସରେ ଉଭୟ ଭିଜିଲାନ୍ସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପୃଥକ ପୃଥକ ଭାବେ ତଦନ୍ତ କରିଥିଲେ। ଏହି ଘଟଣାରେ 13 ଜଣଙ୍କ ନାଁରେ ଏତଲା ଦେବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଯୋଶୀପୁର ଥାନାରେ 25 ଜଣଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ ବିଡିଓ। ଏପିଓ ହେଉଛନ୍ତି ଆଡିସନାଲ ପ୍ରୋଗ୍ରାମ ଅଫିସର, ସିଏ ସବୁ କଣ୍ଡକ୍ଟ କରୁଥିଲେ, ତେଣୁ ତାଙ୍କ ନାଁରେ ମଧ୍ୟ ଦିଆଯାଇଛି ଏଫଆଇଆର। ତେଣୁ ମୁଁ ଆଶା କରୁଛି ଯେ ପୋଲିସଙ୍କ ପାଖରେ ମଧ୍ୟ ଅନୁରୋଧ କରୁଛି ଠିକ୍ ଭାବରେ ଦୋଷୀକୁ ଯେମିତି ମାନେ କାର୍ଯ୍ୟାନୁଷ୍ଠାନ କରନ୍ତୁ ଏବଂ ମୋ ବ୍ଲକକୁ ମାନେ ସ୍ୱଚ୍ଛତା ଆଣନ୍ତୁ। ଆଦିବାସୀ ଅନୁନ୍ନତ ଅଞ୍ଚଳର ବିକାଶ ପାଇଁ ଆସୁଛି ଟଙ୍କା, ହେଲେ ସରପଞ୍ଚ, ଠିକାଦାର, ସରକାରୀ ବାବୁ ମିଳିମିଶି ଲୁଟୁଛନ୍ତି ଫଣ୍ଡକୁ। ଏବେ ଅପେକ୍ଷା କେବେ ଗିରଫ ହେଉଛନ୍ତି ଅନ୍ୟ 23 ଅଭିଯୁକ୍ତ। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସର ଦାସଙ୍କ ରିପୋର୍ଟ, ଦ ଆର୍ଗସ୍।